ଆମର ଅଢୁଆ ମୁହଁ ଯେ ମୁଟିକି ହାତ ଧୁଏନି ଗୁଡା ହାତ ଦେଖୁନ ଛିଟକା ବି ପଡୁଛି ଏପର୍ଯ୍ୟନ୍ତ ହାତ ଧୁଏ ନାହିଁ ଉପରେ ଗୋଟେ ମାଡିଆ ବସିଛି ଦେଖୁଛି ପୁରା ଉପରୁ ବସିଛି ତା ତଳେ ଜରି ଟଣା ହେଇଛି ତାପରେ ବି ଏଠି ବର୍ଷା ଲାଗି ରହିଛି ସବୁ ବୋଉ ବୋଉ ଏଠି ପାଣି ବୁଇଲା ଲଏ ତ ଖାଇବା ପାଖରୁ ଉଠିବାକୁ ପଡିଲା ଯେହେତୁ ମେଘ ଏଠି ଅସମ୍ଭାଳ ହେଇ ପଡିଲା ପାଣି ଯେମିତି ଧାରା ଶ୍ରାବଣ ବୁହେ ଧାରା ଶ୍ରାବଣ ଏଠି ବହୁଛି ଏବେ ଖରା ଆସିଯାଇଛି କିନ୍ତୁ ଘରର ସ୍ଥିତି ବଡ ଦୟନୀୟ ହେଇଯାଇଛି ଦେଖିପାରୁଥିବେ ବେଲା ମାଡିଆ ତସରାରେ ଆଟିକାରେ ବି ପାଣି ଭର୍ତ୍ତି ତ ଯୋଉ ଘରକୁ ଯିବା ସେଇ ଘରେ ଖାଲି ପାଣି ଏଠି ବସିଛି ଗୋଟେ ବାଲ୍ଟି ତ ଗୁଡର ଅବସ୍ଥା ଆଜି ଦୟନୀୟ ଫୁଟୁକା ବାହାରି ପଡେ ନାଲି ନାଲି ଫୁଟୁକା ପୁରା ବାହାରି ପଡେ ପାଣି ଖାଇ ଆଜି ଅବସ୍ଥା ନାହିଁ ହ୍ୟାଲୋ ଗାଇସ୍ ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ ତାପରେ ସକାଳୁ ସକାଳୁ ଆମର ପାଣି ଆଟିକା ବସି ସାରିଲାଣି ଯେହେତୁ ଗାଧେଇବାର ଅଛି ତ ପାଣି ଆଟିକା ଏଠି ଗ୍ୟାସରେ ବସିଥାଉ ଆମେ ଅଲଗା କିଛି କାମ କରିବା ତ ଏଠି ଆମେ ପହଞ୍ଚି ଯାଇଛୁ ନା ସେ ଆମ ନୂଆ ଘରେ ଏଟା ହେଲା ଆମ ନୂଆ ଘର ଦେଖିପାରୁଥିବ ଏଠି କିଛି କୁରକୁରି ଭଳିଆ ହେଇଛି ଏଠି ଆମର ଛୋଟିଆ ଦୋକାନ ଭଳିଆ ବି ଅଛି ଠିକ ଅଛି ତ ଏଠି ଆମେ କିଛି କାମ କରିବା କଣ କାମ କରିବା ଆଗକୁ ମୁଁ ଦେଖୁଛି ଆମ ନୂଆ ଘର ଏପଟରେ ଅଛି ଆମ ପୁରୁଣା ଘର ଦେଖୁଛି ଏ ହେଲା ଆମ ବୋଉ ଦାଣ୍ଡ ଖରିକି ଲଗେଇଛି ଏ ହେଲା ଆମ ଭଣଜା ଭଣଜା ଆଜି କଣ କରୁଛି କେତେଟା ବାଜିଲାଣି ଟାଇମ ହେଇଗଲାଣି 5:40 ସେ କିନ୍ତୁ ଏପର୍ଯ୍ୟନ୍ତ ଶୋଇଛି ଏଇ ନବୋଦୟରେ ପଡିବୁନି କି ଏଇ ନବୋଦୟରେ ପଡିବୁନି କି ତୁ କଷ୍ଟ ହଉଛି ବର୍ଷା ହେଇଥିଲା ଦେଖିବା ଚାଲନ୍ତୁ ଗରମ ହେଲାଣି କି ନାଇଁ ତ ଏବେ ପାଣିର ହାଲ ଫୁଲ ଗରମ ବାପରେ ହାତ ପୋଡି ଯାଉଛି ତ ଏବେ ଗାଧେଇତେ ଯିବା ଏ ହେଲା ଆମର ଅଢୁଆ ମୁହଁ ଯେ ମୁଟିକି ହାତ ଧୁଏନି ଗୁଡା ହାତ ଦେଖୁନ ଛିଟକା ବି ପଡୁଛି ଏପର୍ଯ୍ୟନ୍ତ ହାତ ଧୁଏ ନାହିଁ ଦେଖିପାରୁଥିବେ ଏଇଠୁ ଅଢୁଆ ମୁହଁ ମୁଁ ଏବେ ଦାନ୍ତ ଆସୁଛି ବହୁତ ତାକୁ ଅନେଇଛି ବହୁତ ହସି ଦେନି ଗାଧେଇ ସାରିଲା ପରେ ମୁଁ ଆସି ପହଞ୍ଚି ଯାଇଛି ହନୁମାନ କାହିଁକି ଯାଉଛନ୍ତି ସେଟା ଏଇ ଜଡିବୁଟି ପାଇଁ ତୁଳସୀ ପତ୍ର ତୋଳି ସାରିବା ତାପରେ କହୁଛି ଆଉ ତାପରେ ତୁଳସୀ ପତ୍ର ଅଦା ସହିତ ରେଡି ହୋଇଯାଇଛି ଶିଳ ମୁହଁରେ ଛେଚି ସାରିଲା ପରେ ଚିପୁଡ଼ି ସାରିଲା ପରେ ଏତିକି ରସ ବାହାରିଲା ତ ଥିରି ପୁଣି ମୁଁ ପିଇଦେଲା ପରେ ତଣ୍ଟି ତ ପୁରା ଆଉ ଏ ହେଲା ଆମ ଛୋଟ ବେଲଗଛ ମୂଳରେ ଅଛି ଛୋଟ ଶିବଲିଙ୍ଗଟିଏ ଦେଖିପାରୁଥିବେ ଘରକା କାମ ସାରି ଏବେ ଚାଲି ଆସିଲି ପୋଛିବା ପାଇଁ ତ ଠାକୁର ଘର ପୋଛି ସାରିଲା ପରେ ତାପରେ ଚାଲି ଆସିଲି ଚଉରା ପାଖକୁ ଘରକା ତ ଥିଲା ଖାଲି ପୁଛା ହିଁ ବାକି ଥିଲା ସେଠି ବି ମୁଁ ପୁଛା ସାରିଦେଲି ଆଉ ତାପରେ ଆସିଗଲି ହନୁମାନଙ୍କ କତିକି ହନୁମାନ ମନ୍ଦିର ଅଛି ସେଠି ବି ମୁଁ ପୁଛା ସାରିଦେଲି ସବୁଆଡେ ପୁଛାପୁଛି ସାରି ପୁରା ଚିକ୍ ଚିକ୍ କରିଦେଲି ମନ୍ଦିରକୁ ଦେଖିପାରୁଥିବ ଯେମିତି ସକାଳ ରହୁଛି ତ ସବୁ କାମ ସାରି ଏବେ ନୂଆ ଘରକୁ ଚାଲି ଆସିଛି ନୂଆ ଘରେ ବି ଠାକୁର ରହିଛନ୍ତି ଦେଖଉଛି ଏଠି ବି ରହିଛି କିଛି ପୂଜା କଣ ଧୁଆ ଧୁଇ ଏଠି ବି ହବ ତ ଏଠି ପାଣି ଫାଷ୍ଟ ଛିଞ୍ଚିଦବା ତାପରେ ଆସି ବର୍ଷା ଆଜି ପହଞ୍ଚି ଯାଇଥିଲା ବର୍ଷା ମାନେ କି ଦେଖ ବର୍ଷା ହଉଛି ମେଘର ଋତୁ ମେଘ ଏତେ ଜୋର ଛେଚୁଥିଲା ଯେ କାମ ହିଁ କିଛି କରେଇ ଦେଲାନି ତ ମୁଁ ଏଠି ବସି ଯାଇଛି ଥିର ପୁଣି ମେଘର ମଜା ନେଉଛି ମୋ ବୋଉ ରୋଷେଇ ଘର ଅଛି ଧୂଆଁ ବାହାରୁଥିବ ମେଘ ଯଦି ଆଜି ଏତିକି ଜୋର ହିଁ ଆହୁରି ଢାଳିବ ଆମ ଘରର ପରିସ୍ଥିତି କିଛି ଅଲଗା ହିଁ ହେଇଯିବ ଦେଖିପାରୁଥିବେ ପାଣି ଚାଳରୁ ଟପ ପୁରା ଟୁପା ଉପରେ ଗୋଟେ ମାଡିଆ ବସିଛି ଦେଖିପାରୁଥିବେ ପୁରା ଉପରୁ ବସିଛି ତା ତଳେ ଜରି ଟଣା ହେଇଛି ତାପରେ ବି ଏଠି ବର୍ଷା ଲାଗି ରହିଛି ମାନେ ଏଠି ଏପଟର ବାଉଁଶ ଭିତରୁ କୁଆଡୁ ପାଣି ହଉଛି ଜଣା ହିଁ ପଡୁନି ଦେଖ କୁଆଡୁ ମାନେ ଲାଗିକି ପାଣି ଆଉଛି ଏଠି ଘର ଦୁଆର ମୋର ପୁରା ଅବସ୍ଥା ହିଁ ଢିଲା ହେଇଯାଇଛି ପୁରା ପାଣି ଟପେ ଦେଖିପାରୁଥିବ ତ ବର୍ଷା ହେଲେ ଘରର ପରିସ୍ଥିତି ଏମିତି ବି ହୋଇଯାଏ ଦେଖିପାରୁଥିବ ପୁରା ପାଣିରେ ବର୍ଷା ପୁରା ଗାଜି ପୁରା ସୁଅ ଚାଲିଲାଣି ତ କେତେ ଆଡେ କଣ ବସେଇବୁ ଏ ଘରକୁ ଚାଲି ଆସିଲା ଏ ଘର ବି ଉପରୁ ବସିଲାଣି ବର୍ଷା କୋଉଠି ବାହାରୁଛି ପାଣି କେତେବେଳେ ମେଘ ଛାଡିବ ତାରି ଅପେକ୍ଷାରେ ହିଁ ରହିଛି ମତେ ତ ଏତିକି କାମ ସାରି ବହୁତ ଜୋରେ ଭୋକ ଲାଗିଲା ତେଣୁ ମୁଁ ଚୁଡା ଭେଦେଇ ଆଣିଲି ଏଠି ପାଣି ଦେଲା ଆଳୁ କଷା କାଲି ରାତିରେ ଥିଲା ତ ଆସିଥିଲା ଆଳୁ କଷା ମୁଁ ବସି ଏଠି ଖାଉଛି ଆଉ ସେପଟେ ମେଘ ଏତେ ଜୋରସେ ହଉଛି ଘର ସବୁ ବୋଉ ଏଠି ପାଣି ବୁଇଲା ଲଏ ତ ଖାଇବା ପାଖରୁ ଉଠିବାକୁ ପଡିଲା ଯେହେତୁ ମେଘ ଏଠି ଅସମ୍ଭାଳ ହେଇ ପଡିଲା କୁଲା ଏଠି ଅଛି ପାଣି ଯେମିତି ଧାରା ଶ୍ରାବଣ ବୁହେ ଧାରା ଶ୍ରାବଣ ଏଠି ବହୁଛି ଆଟିକା ଭିତରେ ଆଉ ତାପରେ ଶୋଷ ଲାଗିଥିଲା ପାଣି ମୁନ୍ଦେ ପିଇଦେଲି ପାଣି ପିଇ ଗୋଟେ କଥା ମନ୍ଦର ପଡିଗଲା
कि जणे कहिथिला छिड़ा के पानी पीला बेले आंठुरो पानी जमे तो मु बसी पइली अतर से बसी पड़ी वर्षा छाड़ी एबे खरा आसी जाइछि किंतु घरर स्थिति बड़ दैन्य होई जाइछि देखि परबे बेला माड़िया तसलारे आटिकारे भी पानी भर्ती तो जो घर को जीवा सही घरे खाली पानी एठी बसची उठे बाल्टी एठी बसची आज वर्षा जेतिकी जोर हैला आज खरा भी सेतिकी जोर देखो तो केते जोर माने खरा आडी लुगापटा आनी मुके सुके देछि तथापि जोर से खरा आडी बापा घास काटी के रखछन्ते आनी कि घास एबे जो गाई पाखंकु तो खरा एते जोर हो तो दिन सारा काम करी करी पानी रे दौड़ी दौड़ी वर्षा तो जाते आज हैला तो गुड़र अवस्था आज दैन्य फुटुका बाहरी पड़े नाली नाली फुटुका पूरा बाहरी पड़े पानी खाई गुड़ा आज अवस्था नहीं हो अवस्था 12 बाजी जाइछि मोर आज दी गुड़ा जाक नाली पड़ी पूरा पानी खाई से अवस्था नहीं तो आई होप आज वीडियो टी भल लगी